ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ହୋଇଯାଇଅଛି। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସ ତରଫରୁ ଆପଣମାନଙ୍କୁ ସ୍ୱାଗତ। ସୂଚନାଯୋଗ୍ୟ, 25/4/2022 ରିଖ ମ୍ୟାଲେରିଆ ଦିବସ ଉପଲକ୍ଷେ ବିଭିନ୍ନ ଡାକ୍ତରଖାନା ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ପକ୍ଷରୁ ମ୍ୟାଲେରିଆ ଦିବସ ପାଳନ ଏବଂ ମ୍ୟାଲେରିଆ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଏମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମେଡିକାଲ ଇନଚାର୍ଜ ଡାକ୍ତର ଜ୍ୟୋତିପ୍ରକାଶ ସାମଲ, ଆୟୁଷ ଡାକ୍ତର ସାଗରିକା ଦାସ, pharmacist Manas Bhuyan, health worker female Banalata Samal, attendant Mukund Ray, security Biswajit Das, cook Prabhati Sahu, sweeper Madan Mukhi, sanitary worker ମନୋରଞ୍ଜନ ଗୋଛାୟତ ଯୋଗ ଦେବା ସହ କିଛି ଅତିଥି ଓ ସାମ୍ବାଦିକ ସାମ୍ବାଦିକା ଉପସ୍ଥିତ ଥିଲେ। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ? ମୁଁ ମୋ ନାଁ ସାଗରିକା ଦାସ। ମୁଁ ହେଲି ଆୟୁଷ ଡାକ୍ତର, ଆୟୁର୍ବେଦିକ ବିଭାଗର। ଆଉ କେଉଁ କେଉଁ ମେଡ଼ିକାଲରେ ଅଛନ୍ତି ଆପଣ? ପାଣିକୋଇଲି ମେଡ଼ିକାଲରେ, ପାଣିକୋଇଲି ହେଲ୍ଥ ୱେଲନେସ୍ ସେଣ୍ଟର, ଯେଉଁଟାକୁ ଆମକୁ ଏବେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବୋଲି କୁହାଯାଉଛି। ଆଜି ଏଠି କ'ଣ ପାଇଁ ଏକତ୍ରିତ ଅଛି? କ'ଣ ପାଳନ କରୁଛ କ'ଣ ଆଜି? ଆଜି ହେଉଛି ଆମର ବିଶ୍ୱ ମ୍ୟାଲେରିଆ ଦିବସ, ଯେଉଁଟା ଲୋକମାନଙ୍କୁ ସଚେତନ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ମ୍ୟାଲେରିଆ ଯୋଗୁଁ ଯେଉଁ ଜ୍ୱର ହେଉଛି ଲୋକମାନଙ୍କୁ, ଆମର ଏଠି ମାଗଣାରେ ବି ମ୍ୟାଲେରିଆ ଟେଷ୍ଟ ବି କରାହେଉଛି ଆଉ ମାଗଣାରେ ବି ପଜିଟିଭ୍ ବାହାରିଲେ ବି ମାଗଣାରେ ବି ଔଷଧ ଦିଆଯାଉଛି। ଆପଣ ପରିଚୟ ଦେବେ? ମାନସ କୁମାର ଗୁଇଁ। ମୁଁ ପାଣିକୋଇଲି ପିଏଚସି ନ୍ୟୁରେ ଫାର୍ମାସିଷ୍ଟ ରୂପେ କାମ କରୁଛି। କ'ଣ କହିବେ ଆଜି କ'ଣ ବିଶ୍ୱ ମ୍ୟାଲେରିଆ ଦିବସ ବାବଦରେ? ମ୍ୟାଲେରିଆ ଆଗରୁ ଯେମିତି ହେଉଥିଲା, ଏବେ ସବୁ ଉପଦ୍ରବ ସବୁ କମିଯାଇଛି, କାରଣ ସରକାର ଏ ବିଷୟରେ ବହୁତ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ମ୍ୟାଲେରିଆ ଟେଷ୍ଟ ହେଉଛି, ମ୍ୟାଲେରିଆ ଔଷଧ ଦିଆଯାଉଛି। ମ୍ୟାଲେରିଆ ପାଇଁ ବହୁତ ସଚେତନ ସରକାର ଏବେ କରୁଛନ୍ତି। ଆପଣମାନେ ଆଜି ଯେଉଁ ଆସୁଛନ୍ତି, ସବୁ ରୋଗୀମାନଙ୍କୁ ସଚେତନ କରୁଛନ୍ତି? ଆଜ୍ଞା। Bureau report, Jagannath Bhumi express.